ଇମ୍ପେରିଆଲ କଲେଜର 17ତମ ବାର୍ଷିକ ଉତ୍ସବ ପାଳିତ। ବ୍ରହ୍ମପୁର ସ୍ଥାନୀୟ ଗଞ୍ଜାମ କଳା ପରିଷଦଠାରେ ଇମ୍ପେରିଆଲ କଲେଜର 17ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ୟୁନିଭର୍ସିଟିର ପ୍ରଫେସର ଡକ୍ଟର ଶାରଦା ପ୍ରସାଦ ସାହୁ, ମୁଖ୍ୟ ବକ୍ତା ଡକ୍ଟର ଜଗନ୍ନାଥ ପଣ୍ଡା, ୟୁବୋଦୟ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ ଇଆର୍ ଅଭିରାମ ଦାସ, ରିଜିଓନାଲ ଡାଇରେକ୍ଟର ଅଫ୍ ହାୟର ଏଜୁକେସନ ବ୍ରହ୍ମପୁର ଡକ୍ଟର ସିଦ୍ଧାର୍ଥ ପାଢ଼ୀ, କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ, ଭାଇସ୍ ପ୍ରିନ୍ସିପାଲ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ସାହୁ ପ୍ରମୁଖ ଯୋଗଦେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହ ଭଲ ମଣିଷଟିଏ କିପରି ହୋଇପାରିବ ସେ ବିଷୟରେ ବକ୍ତବ୍ୟ ଦେଇଥିଲେ। କଲେଜରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଧାଂଶୁ ଅଗସ୍ତି, ଜଗନ୍ନାଥ ପାଣି, ଦୀପକ ଚୌଧୁରୀ, ଦୁଷ୍ମନ୍ତ ପାଢ଼ୀ, ରଞ୍ଜିତା ପାଣିଗ୍ରାହୀ, ଗୀତାଞ୍ଜଳି ବେହେରା ଏବଂ ପପିତା ମହାରଣା, ପ୍ରିନ୍ସିପାଲ ସତ୍ୟନାରାୟଣ ସାହୁ, ଭାଇସ୍ ପ୍ରିନ୍ସିପାଲ ଶ୍ରଦ୍ଧାଞ୍ଜଳି ସାହୁ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରମୁଖ ପରିଚାଳନା କରିଥିଲେ। ମୋ ନାଁ ସତ୍ୟନାରାୟଣ ସାହୁ, ମୁଁ ପ୍ରିନ୍ସିପାଲ କମ୍ ଡାଇରେକ୍ଟର ଇମ୍ପେରିଆଲ କଲେଜର। ଏଇଟା ଆମର 17ତମ ଆନୁଆଲ ଫଙ୍କସନ୍ ବାର୍ଷିକ ଉତ୍ସବ। ଏଇଟା ପ୍ରତିବର୍ଷ ଆମେ ପିଲାମାନଙ୍କ ମାନେ ବହୁତ ଖୁସି ହୁଅନ୍ତି। ପିଲାମାନେ ବହୁତ ସେମାନଙ୍କର ଏକ୍ସାଇଟେଡ୍ ଥାନ୍ତି କେତେବେଳେ ବାର୍ଷିକ ଉତ୍ସବ। ବର୍ଷ ସାରା ସେମାନେ ବିଭିନ୍ନ ପ୍ରକାର ଯାହା ସେମାନେ ସ୍ପୋର୍ଟସ୍ ହେଲା, ସେମାନଙ୍କର କଲଚରାଲ ପ୍ରୋଗ୍ରାମ୍ସ ହେଲା, ସେମାନଙ୍କର କିଛି ଡିବେଟ୍ କମ୍ପିଟିସନ୍ ହେଲା, ସବୁଗୁଡ଼ା ଯେଉଁଟା କମ୍ପିଟିସନ୍ ଥାଏ ସେଇଥିରେ ସେମାନଙ୍କୁ ପ୍ରୋତ୍ସାହନ ପାଇଁ ଏଇଟା ବାର୍ଷିକ ଉତ୍ସବ। ଏଇଥିରେ ଆମେ ପ୍ରାଇଜ୍ ଦେବା ପାଇଁ ବୋଲି ପ୍ୟାରେଣ୍ଟସ୍ମାନଙ୍କ ଆଗରେ ଦେବା ପାଇଁ ବୋଲିକି ଏଇଟା ବାର୍ଷିକ ଉତ୍ସବ କରାଯାଏ। ଆଜି ଆମର ସାର୍ ଆସିଥିଲେ, ରିଜନାଲ ଡାଇରେକ୍ଟର ସାର୍ ଆସିଥିଲେ, ବ୍ରହ୍ମପୁର ୟୁନିଭର୍ସିଟିରୁ ପ୍ରଫେସର ଶାରଦା ସାର୍ ଆସିଥିଲେ, ପୁଣି ଆମର ରିଟାୟାର୍ଡ ପ୍ରଫେସର ଆମର ଜଗନ୍ନାଥ ପଣ୍ଡା ସାର୍ ଆସିଥିଲେ, ଅଭିରାମ ଦାସ ଆସିଥିଲେ, ଚେୟାରମ୍ୟାନ୍ ଆଣ୍ଡ ଫାଉଣ୍ଡର ୟୁବୋଦୟ କଲେଜ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର। ସୋ ବହୁତ ଭଲରେ ପିଲାମାନେ ବହୁତ ଭଲ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ତ ଏବେ ଆମର ପ୍ରାୟ ଅଲମୋଷ୍ଟ ମାନେ ପିଲା କରିଲେଣି ଅଲମୋଷ୍ଟ 50%, 60% ସରିଲାଣି। ଆମର ଷ୍ଟେଜ ଫଙ୍କସନ୍ ଗୁଡ଼ା ସରିଲାଣି। ଲାଷ୍ଟକୁ ଆଉ କିଛି କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ସରିଲେ ୱାଇଣ୍ଡ ଅପ୍ କରିବୁ। ଦେଖନ୍ତୁ 17ତମ ବାର୍ଷିକ ଉତ୍ସବ ଆମେ ଷ୍ଟାର୍ଟ ତ କରିଥିଲୁ ବହୁତ କମ୍, ବହୁତ ଛୋଟ, ଯେମିତି କହିଲେ ଆମର ରିଜନାଲ ଡାଇରେକ୍ଟର ସାର୍ ମଧ୍ୟ କହିଲେ କି ଆମେ ଗୋଟେ ଭଡ଼ା ଅନୁଷ୍ଠାନ ଭଡ଼ା ଜାଗାରେ ଆମେ କରିଥିଲୁ। ଆଜି ଡେଟ୍ରେ କଲେଜର ନିଜ ଓନ୍ ଜାଗା ଅଛି, ନିଜ ଓନ୍ ବିଲ୍ଡିଂ ଅଛି, ନିଜେ ପର୍ମାନେଣ୍ଟ ରେକଗ୍ନିସନ୍ ଆଣି ସାରିଲାଣି, ପର୍ମାନେଣ୍ଟ ଆଫିଲିଏସନ୍ ଆସିଗଲାଣି। ବର୍ତ୍ତମାନ ଇମ୍ପେରିଆଲ କଲେଜ ୟୁବୋଦୟ ସାଥିରେ ମିଶି ଜଏଣ୍ଟ ଭେଞ୍ଚରରେ ସେମାନେ ସାଥିରେ +2 ପାଇଁ ବୋଲିକି ଫୋକସ୍ କରୁଛି, ଆଗକୁ ଲ କଲେଜ ପାଇଁ ବୋଲି ଟ୍ରାଏ କରୁଛି। ତ ବହୁତ ଗୁଡ଼ା ଜିନିଷ ଆଗକୁ ଅଛି, ରାସ୍ତା ବହୁତ ପାଇପଲାଇନ୍ର ବହୁତ ଗୁଡ଼ା ଜିନିଷ ଅଛି। ବସ୍ ଆଶା କରାଯାଉ ଭଲ କରିବୁ। ଷ୍ଟୁଡେଣ୍ଟମାନଙ୍କୁ ମୁଁ ସବୁବେଳେ କହିବି, ଷ୍ଟୁଡେଣ୍ଟମାନଙ୍କୁ ଯେ ପାଠପଢ଼ା ସାଥିରେ ଆମକୁ ନିଜେ ବହୁତ ଡିସିପ୍ଲିନ୍ ରହିବା ଦରକାର। ଆମେ ଯଦି ଧୀରେ ଜିନିଷ ଆମେ ଯଦି ଏକା ସାଙ୍ଗେ ଆମେ କରିପାରିବା, ଦେନ୍ ଆମେ ଫ୍ୟୁଚର୍ ଆମେ ସବୁ କିଛି କରିପାରିବା, କିଛି ଜିନିଷ ଅସମ୍ଭବ ନାହିଁ।